ଝାରସୁଗୁଡ଼ାର ମଳିମୁଣ୍ଡା ଠାରେ ଆଇଓସିଏଲ୍ ର ତୈଳ ଟର୍ମିନାଲ ଉଦ୍ଘାଟନ କରାଯିବ। କିଛି ସମୟ ପରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିବେ। ଏହି ଟର୍ମିନାଲ ଦ୍ୱାରା ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ତୈଳ ପଠାଯାଇପାରିବ। ଝାରସୁଗୁଡ଼ାର ମଳିମୁଣ୍ଡାଠାରେ ଆଇଓସିଏଲ୍ର ତୈଳ ଟର୍ମିନାଲ ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟର ଅପେକ୍ଷା ରହିଛି। କିଛି ସମୟ ପରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିବେ। ଏହି ଟର୍ମିନାଲ ଦ୍ୱାରା ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ତୈଳ ପଠାଯାଇପାରିବ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ବର୍ତ୍ତମାନ ମନ୍ତ୍ରୀ ପହଞ୍ଚିଲେଣି କି ନାହିଁ ଏବଂ ମନ୍ତ୍ରୀଙ୍କ ସହ ଆଉ କେଉଁମାନେ ସେଠାରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି? ହଁ ବନ୍ଦିତା, ଆଉ କିଛି ସମୟର ଅପେକ୍ଷା। ଆଉ କିଛି ସମୟ ପରେ ଏଇଠି ଲୋକାର୍ପିତ ହେବ ଏ ଯେଉଁ ବୃହତ ଟର୍ମିନାଲ, ଅଏଲ୍ ଟର୍ମିନାଲ। ପ୍ରଥମ ଥର ପାଇଁ ରାଜ୍ୟରେ ଏଭଳି ଏକ ଇନ୍ଧନକୁ ପରିଚାଳନା କରିବା ପାଇଁ ଏବଂ ଇନ୍ଧନ ବିତରଣ କରିବା ପାଇଁ ଯେଉଁ ବ୍ୟବସ୍ଥା, ବହୁ ଅତ୍ୟାଧୁନିକ ଏବଂ ନିଜେ ପୁରା ସ୍ୱୟଂସମ୍ପୂର୍ଣ୍ଣ ତଥା ସ୍ୱୟଂଚାଳିତ ବ୍ୟବସ୍ଥାରେ କରାଯାଇଛି। ଏବଂ ଏଭଳି ଏକ ବ୍ୟବସ୍ଥା ପ୍ରଥମ ଥର ଯେହେତୁ ଲୋକାର୍ପଣ କରାଯିବ, କେନ୍ଦୁଝର ଠାରୁ ଆରମ୍ଭ କରି ନୂଆପଡ଼ା ପର୍ଯ୍ୟନ୍ତ ପ୍ରାୟ 10ଟି ଜିଲ୍ଲାର 350 ଆଉଟଲେଟ୍କୁ ଏଠାରୁ ସିଧାସଳଖ ତୈଳ ଯୋଗାଇ ଦିଆଯାଇପାରିବ। କିରୋସିନି, ପେଟ୍ରୋଲ, ଡିଜେଲ ସମସ୍ତ ପ୍ରକାର ତୈଳ ପାଇଁ ପ୍ରଥମେ ଯେହେତୁ ସଡ଼କ ପଥରେ, ରାଜପଥରେ ବେଶୀ ଲୋଡ଼ ହେଉଥିଲା ଏବଂ ଟ୍ୟାଙ୍କର ଦ୍ୱାରା ହିଁ ପାରାଦ୍ୱୀପ ଅଣାଯାଉଥିଲା, ସେଥିରୁ ନିହାତି ବିରାମ ଲାଗିବ ଏବଂ ସାଧାରଣ ଲୋକଙ୍କ ପାଇଁ ବହୁତ ନିଶ୍ଚିତ ଭାବରେ ସୁବିଧା ହେବ। ଏବଂ ଯାହା ରହିଛି ମୁଖ୍ୟତଃ 49,000 କିଲୋଲିଟର କ୍ଷମତା ସମ୍ପନ୍ନ ଏହି ଟର୍ମିନାଲରେ 16 ଦିନ ପାଇଁ 10ଟି ଜିଲ୍ଲାକୁ 16 ଦିନ ପାଇଁ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ବିପଣନ ମୁଖ୍ୟ ଅଛନ୍ତି ରାଜ୍ୟର ପୀତାମ୍ବର ତ୍ରିପାଠୀ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନର। ସାର୍, ମୁଖ୍ୟତଃ ଏଭଳି ଏକ ପ୍ରଥମ ଥର ପାଇଁ ରାଜ୍ୟରେ ଏମିତି ଟର୍ମିନାଲ ଲୋକାର୍ପିତ ହେବ, କ'ଣ ଲାଭ ମିଳିବ, କ'ଣ କ'ଣ ସୁବିଧା ରହିବ? ଦେଖନ୍ତୁ, ଓଡ଼ିଶା ରାଜ୍ୟକୁ ବାହାରୁ ତେଲ ଆସୁଥିଲା ରେଳଗାଡ଼ିରେ ଲୋଡ଼ ହେଇକି, ହଲଦିଆରୁ ବିଶାଖାପାଟନମରୁ ଆସୁଥିଲା। ଆମର ରାଜ୍ୟର ପଶ୍ଚିମାଞ୍ଚଳରେ ଛୋଟ ଛୋଟ ଡିପୋ ଥିଲା, ଯେଉଁଠି ରାଉରକେଲାରେ ଗୋଟିଏ ଥିଲା, ସମ୍ବଲପୁରରେ ଗୋଟିଏ ଥିଲା, 2-3 ଦିନ ପାଇଁ ତେଲ ରଖିକି ସପ୍ଲାଏ କରା ହେଉଥିଲା। ଯଦି କିଛି ଦ୍ରବ୍ୟ ଦୁର୍ବିପାକ ପଡ଼ିଲା କି ଟ୍ରେନ୍ ଲାଇନ୍ରେ ବି କିଛି ଖରାପ ହେଲା, ଲାଇନ୍ ଚ୍ୟୁତ ହେଲା ରେଳଗାଡ଼ି କି ଅନ୍ୟ ଜାଗାରେ, ଆପଣଙ୍କର ହଲଦିଆରେ କି ବିଶାଖାପାଟନା ବି ପ୍ରୋବ୍ଲେମ୍ ହେଲା, ତାହେଲେ ଓଡ଼ିଶାକୁ ତୈଳ ଆସିପାରୁନଥିଲା। ଏବେ ଆମର ପାରାଦ୍ୱୀପ ରିଫାଇନାରୀ ହେଲା ପରେ, ପାରାଦ୍ୱୀପରୁ ଏଇ ଯେଉଁ ପାଇପ୍ଲାଇନ୍, 1100 କିଲୋମିଟର ପାଇପ୍ଲାଇନ୍ ପକାଗଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଦୂରଦୃଷ୍ଟି ଅଛି, ତାଦ୍ୱାରା ଏଇ ଯେଉଁ କାମ କରାଗଲା ଓଡ଼ିଶା ପାଇଁ, ଆମର ପାଇପ୍ଲାଇନ୍ ପାରାଦ୍ୱୀପରୁ ବାହାରି ଭୁବନେଶ୍ୱର ଦେଇ, ଜଟଣୀ ଦେଇ ସମ୍ବଲପୁରରେ ପହଞ୍ଚିଲା। ସମ୍ବଲପୁରରୁ ଗୋଟିଏ ଲାଇନ୍ ଝାରସୁଗୁଡ଼ା ଦେଇ ରାଞ୍ଚିକି ଯାଇଛି, ଆଉ ଗୋଟିଏ ବ୍ରାଞ୍ଚ ଲାଇନ୍ ସମ୍ବଲପୁରରୁ ସରାଇପଲ୍ଲୀ ଦେଇକି କୋର୍ବା ଆଉ ରାୟପୁରକୁ ଯାଇଛି। ତାପରେ ଏଇ ପାଇପ୍ଲାଇନ୍ର ରାସ୍ତାରେ ଟର୍ମିନାଲ ସବୁ ତିଆରି କରାଗଲା। ଅଏଲ୍ ଟର୍ମିନାଲ, ପ୍ରଥମ ଅଏଲ୍ ଟର୍ମିନାଲ ଆସିଲା ଜଟଣୀ ଟର୍ମିନାଲ, ତାପରେ ଝାରସୁଗୁଡ଼ା ଟର୍ମିନାଲ କରାହୋଇଛି। ଝାରସୁଗୁଡ଼ା ଟର୍ମିନାଲ ପଶ୍ଚିମ ଓଡ଼ିଶାର 10ଟି ରାଜ୍ୟକୁ ପେଟ୍ରୋଲ, ଡିଜେଲ, କିରୋସିନ ସପ୍ଲାଏ କରିବ। 50,000 KL ଏଠି ତେଲ ଷ୍ଟୋର କରାଯାଉଛି। 16 ଦିନ ପାଇଁ ଯାହା ବି ହୋଇଗଲେ ଏଠି ତେଲ ଷ୍ଟୋର କରାଇ ରଖାଯାଇଛି ଓ ପଶ୍ଚିମାଞ୍ଚଳର ଦରକାରକୁ ପୂରା କରିପାରିବା ପାଇଁ।